ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା। ପ୍ରଥମେ ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ କାଳୀପୂଜା ଏବଂ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ମୁଁ ଆପଣ ଜାଣିଥିବେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚଳିତ ବର୍ଷ ଦୀପାବଳି ପାଳିବାକୁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଅନ୍ୟପଟେ ଆଜି ଯେହେତୁ କାଳୀପୂଜା ହେଉଛି, କଟକରେ ମଧ୍ୟ ପାଖାପାଖି 70ଟି ମୃଣ୍ମୟ ମୂର୍ତ୍ତି ମାଆଙ୍କର ପ୍ରସ୍ତୁତ କରାଯାଇଛି, ପୂଜାର୍ଚ୍ଚନା କରାଯିବ। ଆଜି ମଧ୍ୟରାତ୍ରିରେ ପୂଜାର୍ଚ୍ଚନା କରାଯିବ, କିଭଳି ରହିବ ଆଜିର ପୂଜାର୍ଚ୍ଚନା, କ'ଣ ନୀତିକେନ୍ଦ୍ର ଅଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖାନଗର ପୂଜା ମଣ୍ଡପରେ ନନା ଅଛନ୍ତି, ସିଧାବଳକୁ ଆଲୋଚନା କରିବା। ନନା, ଆଜି ଯେହେତୁ କାଳୀ ପୂଜା ରହିଛି, କେତେବେଳେ ପୂଜା ଅର୍ଚ୍ଚନା କରାଯିବ, କ'ଣ ସବୁ ନୀତିକାନ୍ତି ରହିଛି? ଆମର 12ଟା ପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ, ପୂଜା କରାଯିବ। ତାପରେ ଆମର ମାଆଙ୍କର ଘଟ ସ୍ଥାପନ କରି ତାଙ୍କର ଚକ୍ଷୁଦାନ କରାଯିବ, ଚକ୍ଷୁଦାନ ପରେ ଜୀବନ୍ୟାସ କରାଯିବ। ଜୀବନ୍ୟାସ କରାଯାଇ ଭୃଙ୍ଗାରୀ ସ୍ନାନ, ଅଷ୍ଟକଳଶ ସ୍ନାନ, ଶ୍ରୀ ସୁକ୍ତ ସ୍ନାନ, ଏ ସ୍ନାନ କରିସାରିଲା ପରେ ମାଆଙ୍କର ଧୂପ ଦୀପ ନୈବେଦ୍ୟ ଆଳତି କରିସାରିଲା ପରେ କିଛି ସମୟ ବିରତି ପରେ ମାଆଙ୍କର ପରେ ପୁନରାୟ ବିସର୍ଜନ କାର୍ଯ୍ୟ କରାଯିବ। ଆମେ ଦେଖୁ ଦୁର୍ଗା ପୂଜାଙ୍କର ବିସର୍ଜନ ଗୋଟେ ଦିନ ପରେ କରାଯାଏ, କିନ୍ତୁ କାଳୀ ପୂଜାଙ୍କର ଯେତେବେଳେ ପୂଜା ସରେ ସାଙ୍ଗେ ସାଙ୍ଗେ ବିସର୍ଜନ କରିବା ପରମ୍ପରା କ'ଣ ପାଇଁ ରହିଛି? ମାଆଙ୍କର ଉଗ୍ର ରୂପ ଧାରଣ କରିଥିବାରୁ ମାଆଙ୍କୁ ଅଧିକ ସମୟ ରଖାଯାଏ ନାହିଁ, ତେଣୁ ମାଆଙ୍କୁ ଶାନ୍ତ କରି ଏ ଯେଉଁ ସ୍ନାନ ଦ୍ୱାରା ମାଆଙ୍କୁ ସ୍ନାନ କରିସାରିଲା ପରେ ସେକୁ ମାନେ ପୂଜା କରି ତାପରେ ମାନେ ପୁନର୍ବାର ସେ ମାନେ ଇଏ ଉଗ୍ର ରୂପ ଧରିବେ, ମାନେ ଧାରଣ କରିବେ, ସେଇପାଇଁ ମାନେ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ। ଯେ ଆଲୋଚନା କରୁଥିଲେ ଖାନଗର ପୂଜା ମଣ୍ଡରେ ଶ୍ମଶାନ କାଳୀ ପୂଜା ପାଉଛନ୍ତି, ଯେହେତୁ ମାଆଙ୍କର ପୂଜା କରାଯାଏ ଏବଂ ଏଠାରେ ମାଆଙ୍କୁ ସାଙ୍ଗେ ସାଙ୍ଗେ ମଧ୍ୟ ବିସର୍ଜନ କରାଯାଏ, ଯେଉଁ ପରମ୍ପରା ରହିଛି ମାଆଙ୍କର ଉଗ୍ର ରୂପ ଧାରଣ କରିଥାନ୍ତି, ଉଗ୍ର ରୂପ ଧାରଣ ନ କରିବା ପାଇଁ ସାଙ୍ଗେ ସାଙ୍ଗେ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ତାପରେ ସାଙ୍ଗେ ସାଙ୍ଗେ ବିସର୍ଜନ ମଧ୍ୟ କରାଯାଏ, ପରମ୍ପରା ରହିଛି। ନିଶ୍ଚିତ ଭାବରେ ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି ଖାନଗର ପୂଜା କମିଟିର ପ୍ରଫୁଲ୍ଲ ସାହୁ, ତାଙ୍କ ସହିତ ଆଲୋଚନା କରିବା। ତା'ର ପ୍ରଶାସନର ଗାଇଡ଼ଲାଇନ୍ କି ଚଳିତ ବର୍ଷ ଦୁର୍ଗା ପୂଜା ଭଳି କାଳୀ ପୂଜା ମଧ୍ୟ କରାଯିବ, କିଭଳି ଗାଇଡ଼ଲାଇନ୍ ମାନିଛନ୍ତି ଏବଂ କ'ଣ ସବୁ ଆପଣ ବ୍ୟବସ୍ଥା କରିଛନ୍ତି, ଯେଉଁ ଦର୍ଶକମାନେ ଆସିବେ କି ଆସିବେ ନାହିଁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସମସ୍ତ ଦର୍ଶକ ବନ୍ଧୁକୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର। କଟକ ସହର ଉଭୟ ଶାନ୍ତି କମିଟି ବସି ପ୍ରଶାସନ ସହିତ ଆମେ ଆଲୋଚନାରେ ନିଷ୍ପତ୍ତି ନେଇଛୁ ଯେ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ମା ଶ୍ୟାମା କାଳୀଙ୍କର ପୂଜା କରିବା, ତେଣୁ ଭକ୍ତମାନେ ମଣ୍ଡପକୁ ଆସିବେ ନାହିଁ ଦର୍ଶନ କରିବା ପାଇଁ। ତେଣୁ ପରଦା ଆଢୁଆଳରେ ମାଆଙ୍କର ଛୋଟ ମୂର୍ତ୍ତି, ଚାରିଫୁଟିଆ ମୂର୍ତ୍ତି ପୂଜା କରାଯିବ। କୌଣସି ସେଭଳି ତୋରଣ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ, ଡାକ ଯନ୍ତ୍ର ବ୍ୟବହାର ହେବ ନାହିଁ, ବାଜା ମଧ୍ୟ ବାଜିବ ନାହିଁ। ତେଣୁ ଆମେ ଆଜି ମଧ୍ୟରାତ୍ରିରେ ମାଆଙ୍କୁ ପୂଜା କରି ଭୋର ଭୋରୁ ମାଆଙ୍କୁ ବିସର୍ଜିତ କରାଯିବ ଏବଂ ଆସନ୍ତାକାଲି ଶୁକ୍ରବାର ମାଆଙ୍କର ବିଶ୍ରାମ ଏବଂ ଶନିବାର ଦିନ ସକାଳ 8 ଘଟିକାରୁ ମାଆଙ୍କୁ ଟ୍ରାକ୍ଟର ଯୋଗେ ଆମେ ନେଇ ପୁରୀ ଘାଟରେ ଜଳାଶୟୀ କରିବୁ ବୋଲି ନିଷ୍ପତ୍ତି ନେଇଛୁ। କଟକରେ ଯେତେବେଳେ ପୂଜା ହୁଏ, 70ଟି ମଣ୍ଡପରେ ପୂଜା ପାଇଁ ମା ସେଟା ଗୋଟେ ଜାକଜମକରେ ପୂଜା ହୁଏ, ମନରେ ଦୁଃଖ ନାହିଁ, ଭକ୍ତ ଆସୁନାହାନ୍ତି, ଆଡ଼ୁଆଳରେ ପୂଜା କରାଯାଉଛି, ଗୋଟେ ମନରେ ଦୁଃଖ ନିଶ୍ଚିତ ଭାବେ ଦୁଃଖ ଥିଲେ ମଧ୍ୟ ଆଶ୍ୱସ୍ତି ଲାଭ କରୁଛୁ ଯେ କୋଭିଡ଼ କଟକଣା କେବଳ ରାଜ୍ୟରେ ଆମ ରାଜ୍ୟରେ ମଧ୍ୟ କମ୍ ହାର ହୋଇଛି, କଟକ ସହରରେ ପ୍ରାୟ ସରିବା ସରିବା ଅବସ୍ଥା ହେଲାଣି, କୋଭିଡ଼ର ଆଉ ଲକ୍ଷଣ ନାହିଁ। ତେଣୁ ଆମେ ସେଇଟା ପାଇଁ ମଧ୍ୟ ଖୁସି ବ୍ୟକ୍ତ କରୁଛୁ, ପ୍ରଥମେ ଜୀବନ ପରେ ପାର୍ବଣ। ଯଦି ଆମେ ବଞ୍ଚିଥିବା ହୁଏତ ଆସନ୍ତା ବର୍ଷକୁ ଆମେ ବା ଆମ ପରିବାର କରି ଆମେ କୋଭିଡ଼ରେ କେହି କି ନା କେହି ଆମ ଆତ୍ମୀୟ ସ୍ୱଜନ ଭିତରୁ ବା ଆମ ପରିବାର ସଦସ୍ୟ ବା ଆମ ପୂଜା କମିଟିର ପ୍ରାୟ 5 ଜଣ କର୍ମକର୍ତ୍ତାଙ୍କର ଅକାଳ ବିୟୋଗ ଘଟିଛି। ତେଣୁ ଆମେ ସେ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ, ମନ ଭିତରେ ଭୟ ମଧ୍ୟ ସଞ୍ଚାରିତ ହେଉଛି କାଳେ କୋଭିଡ଼ ସଂକ୍ରମିତ ହେବା। ତେଣୁ ଗୋଟିଏ ଦୃଷ୍ଟିରୁ ମନକୁ ଆମେ ବୁଝେଇ ନେଉଛୁ, ମନରେ ଦୁଃଖ ଥିଲେ ମଧ୍ୟ ଆମେ ଅତୀତରେ ଦେଖିଛୁ ବହୁ ଜାକଜକମର କଥା, ତେଣୁ ଯେତେବେଳେ ନ ହେଉଛି ନିଶ୍ଚିତ ଭାବେ ଆମ ଦୁଃଖ ଲାଗୁଛି ବା ଆମକୁ ବହୁ କଷ୍ଟ ହେଉଛି, ବାଦ ବିବାଦ ହେଉଛି, ସାଧାରଣ ଲୋକଙ୍କ ପାଖରେ ଅକ୍ରୋଶର ଶିକାର ହେଉଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ତଥାପି ମଧ୍ୟ ଆମେ ହାତ ଯୋଡ଼ି ସେମାନଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଆପଣମାନେ ସହଯୋଗ କରନ୍ତୁ, ଆମ ରାଜ୍ୟରୁ କୋଭିଡ଼ ଚାଲିଗଲେ ବା ଆମ ଦେଶରୁ କୋଭିଡ଼ ସଂକ୍ରମଣ କମିଗଲେ ଆମେ ପୁଣି ଜାକଜକମରେ ଆମର ଯାତ୍ରା କରିବା, ଏଥିପାଇଁ ଆମେ ସମସ୍ତଙ୍କ ପାଖରେ ଦୁଃଖ ପ୍ରକାଶ କରୁଛୁ। ତା'ପରେ ଯାହା ଆଲୋଚନା କରୁଥିଲେ ଖାନଗର ପୂଜା କମିଟି ସାଧାରଣ ସମ୍ପାଦକ ଆମ ସହିତ କଥା ହେଉଥିଲେ ଏବଂ ପ୍ରଶାସନ ଯାହା ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ମାନିବେ ଏବଂ 5 ଜଣ କର୍ମକର୍ତ୍ତା ଭିତରେ ପୂଜା ଅର୍ଚ୍ଚନା କରିବେ। ଏବଂ ଯେହେତୁ କୁହାଯାଇଛି ପ୍ରଶାସନ ନିଷ୍ପତ୍ତି କି 6 ତାରିଖ ଦିନ ଦେବୀଗଡ଼ାଠାରେ ବିସର୍ଜନ କରାଯିବ, ସେଠାରେ ମଧ୍ୟ ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ, ପାଖାପାଖି 3ଟି ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି, ସେଠାରେ ବିସର୍ଜନ କରାଯିବ। ଏବଂ ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କଟକ ସହରରେ ପାଖାପାଖି 18 ପ୍ଲାଟୁ ପୋଲିସ ଫୋର୍ସ ସହିତ 140 ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ଏବଂ ପାଖାପାଖି କୁହାଯାଉଛି 14ଟି ଏଡ଼ପୋଷ୍ଟ ମଧ୍ୟ କରାଯାଇଛି। ବିଭିନ୍ନ ଛକରେ ମଧ୍ୟ ପୋଲିସ ଚେକିଂ କରାଯିବ, କାରଣ କିଭଳି ଭିଡ଼ ନ ଜମିବ, କୋଭିଡ଼ର ସମୟ ଯେହେତୁ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ରହିଛି, ସବୁ ମାନିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।